ଆମ ଶିବ ଭାଇର ହାପି ବର୍ଥଡେ ପାଞ୍ଚ ଟଙ୍କିଆ କେକ୍ ଗାଣ ହେଇଛି ଆଉ ଆମର ଇଏ ଟିଙ୍ଗିରି ନାନି ଖେଳୁଛି ଅନୁଜି କେକ୍ କାଟିବ ଖାଇବ ନା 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 ତୁ କାନ୍ଦେ ନା ତୁ କାନ୍ଦେ ନା ତୁ ଦେଖ ବାଏ ବାଏ କର ମନେ ପଡୁଛି ଇଏ କହୁଛି ତୁ ଶିବ ବୋଲ ଦେଖିଆରେ ଭାଇ ବୋଲ ନା ତୁ ଶିବ ଆରେ କେକ୍ କ୍ୟାଣ୍ଡେଲ ଲିପିଗଲାନି ରେ ଦାଦାର ହାପ୍ୟାଟ କୋଳି ରଖି ଆଜ୍ଞା ତିନିଟା ତମ ଘର ତିନିଟା ବନେଇବାକୁ ପଡିବ Happy birthday to you, Shiba. Happy birthday to you. Ja goli idre tu khale bele. Hari ke chanda na puri de diya. Are candle ni bano kini re? Ne candle ni bila nahi. Tame bhaya nahi ri nibha katha na. Goli dige diya bare. Am goli ani. Birthday birthday kara aila. Ei re Shiba, bhalla maikina re melu ne. ତିନିଟା ମାଗିନା ମିଳିବ ବା ହେ ମୋ ଦେହରେ କିଣି ଲଗେଇଦେଲୁ ଭାଇ